ଯୁକ୍ତ 1 ସମାନ 6। 5 ଯୁକ୍ତ 2 ସମାନ 7। 5 ଯୁକ୍ତ 3 ସମାନ 8। 5 ଯୁକ୍ତ 4 ସମାନ 9। 5 ଯୁକ୍ତ 5 ସମାନ 10। 5 ଯୁକ୍ତ 5 ସମାନ 10। 6 ଯୁକ୍ତ 1 ସମାନ 7। 6 ଯୁକ୍ତ 2 ସମାନ 8। 6 ଯୁକ୍ତ 3 ସମାନ 9। 6 ଯୁକ୍ତ 4 ସମାନ 10। 6 ଯୁକ୍ତ 5 ସମାନ 11। 6 ଯୁକ୍ତ 6 ସମାନ 12। 7 ଯୁକ୍ତ 1 ସମାନ 8। 7 ଯୁକ୍ତ 2 ସମାନ 9। 7 ଯୁକ୍ତ 3 ସମାନ 10। 7 ଯୁକ୍ତ 4 ସମାନ 11। 7 ଯୁକ୍ତ 5 ସମାନ 12। 7 ଯୁକ୍ତ 6 ସମାନ 13। 7 ଯୁକ୍ତ 7 ସମାନ 14। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଗକୁ ଶିଖିବା।